ତାଙ୍କର ଅଭ୍ୟାସ ଭିତରେ ଯାଇକି ବାହାରିବା ଯାଅ ଏ ଓଡ଼ିଆ ବାଲା ଭିକାରୀ ଠିକ ନିର୍ବାଚନ ଆଗରୁ ଆମକୁ କିଛି ଦେଇଦେଲେ ଆମକୁ ଭୋଟ ଏଇ ଯେଉଁ ଆଜି କଂଗ୍ରେସ ଖୋର୍ଦ୍ଧା ଜିଲ୍ଲା ତରଫରୁ ସଭାପତି ସୁରଭ କରିଥିବାରୁ ଏଇଟା ଡକାଯାଇଥିଲା ଏଇଟା ଆମର ଏଠି ଘେରାଉ କରାଯାଇଥିଲା ଆମର ଏଠି ଯେଉଁ କଲେକ୍ଟର ଅଫିସ ଘେରାଉ କରାଯାଇଥିଲା ଏଠି ସବୁ ଦାବି ଥିଲା ଦାବି ଦରଦାମ ଯେଉଁ ବୃଦ୍ଧି ହେଉଛି ନିର୍ଯାତନା ଚାଲିଛି ଏଇ ପ୍ରକାର ସରକାର ଯେଉଁ ସରକାର ଚାଲିଛି ଯେଉଁଠି କିଛି କରିପାରୁନି ସରକାର ସେଇଭଳିଆ ସରକାର ବିରୋଧରେ ଆମେ ଏଠି ଡାକିଥିଲୁ ଆଜି ଦାବିପତ୍ର ବି ଦିଆଯିବ ଏଠି କଲେକ୍ଟରଙ୍କୁ ଦିଆଯିବ ରଣ ଅହଙ୍କାର ନୁହେଁ ଗୋଟେ ରାଜନୈତିକ ଦଳ ପାରିପାର୍ଶ୍ୱିକ ପରିସ୍ଥିତି ରାଜ୍ୟର ନେଇ ଜନସାଧାରଣଙ୍କ ପାଖକୁ ଆମେ ଯାଉଛୁ ରଣ ଅହଙ୍କାରର ପ୍ରଶ୍ନ ଆପଣ ଜାଣୁଛନ୍ତି ଯେତେ ନିର୍ବାଚନ ହେଉଛି ପଞ୍ଚାୟତ ନିର୍ବାଚନ ହଉ ମ୍ୟୁନିସିପାଲିଟି ନିର୍ବାଚନ ହଉ ବା ଠିକ ନିର୍ବାଚନ ପୂର୍ବରୁ ସେ କିଛି ନା କିଛି ବେଳିକି ଦେଖେଇକି ପେଟି ବାହାର ତାଙ୍କ ଅଭ୍ୟାସ ଏ ଓଡ଼ିଆ ବାଲା ଭିକାରୀ ଠିକ ନିର୍ବାଚନ ଆଗରୁ ଆମକୁ କିଛି ଦେଇଦେଲେ ଆମକୁ ଭୋଟ ଇଏ ଆମର ଦୁର୍ଭାଗ୍ୟର କଥା ଆମେ ଏପରି ଗୋଟିଏ ସରକାର 20 ବର୍ଷ ହେଲା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସେମ୍ବ୍ଲିକୁ ଆସନ୍ତିନି ୟାଠୁ ବଡ଼ି ଦୁର୍ଭାଗ୍ୟ କ'ଣ ଅଛି ଖୋର୍ଦ୍ଧା ଜିଲ୍ଲାରେ ଆମେ ସମସ୍ତେ ରହୁଛୁ ଏବଂ ଖୋର୍ଦ୍ଧା ଜିଲ୍ଲା ହେଉଛି ଲଢ଼େଇର ଭୂଇଁ ଏବଂ ଏ ଲଢ଼େଇର ଭୂଇଁରେ ଆମେ ସମସ୍ତେ ଆଜି ଦୁର୍ନୀତି ଭ୍ରଷ୍ଟାଚାର ଅନ୍ୟାୟ ନାରୀ ଦୁଷ୍କର୍ମ ଏବଂ ଯେଉଁଭଳି ଭାବରେ ଲୁଟ୍ ଚାଲିଛି ଏବଂ ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏଠି ପ୍ରଥମେ ଡାକରା ଦିଆଗଲା ଖୋର୍ଦ୍ଧା କଲେକ୍ଟ୍ରେଟ୍ ଆଗରେ ଏ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ହେବ ସବୁ ବ୍ଲକ ସବୁ ତହସିଲ ଏବଂ ସବୁ ସରକାରୀ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳ ଅଫିସ୍ ସାମ୍ନାରେ ଏଇଭଳି ଭାବରେ ଆନ୍ଦୋଳନ କରିବାର ନିଷ୍ପତ୍ତି କରାଯାଇଛି ମୁଁ ଆଜି କହିବା ପାଇଁ ଚାହେଁ ଯେ ଏଭଳି ଭାବରେ ଭ୍ରଷ୍ଟାଚାର ବଢ଼ିଛି ସେମାନେ ତାଙ୍କ ଭ୍ରଷ୍ଟାଚାରକୁ ରୋକିବା ପାଇଁ ବିଜୁ ଜନତା ଦଳ ତାର ଭ୍ରଷ୍ଟାଚାରକୁ ରୋକିବା ପାଇଁ ରାସ୍ତା ପାଉନି ଏବଂ ସରକାରୀ ଦଳକୁ ବିରୋଧୀ ଦଳ ଆକ୍ରମଣ କଲେ ଏବଂ ସେମାନେ କହୁଥିଲେ ଆମେ ଅଣ୍ଡା ମାରୁଛୁ ବିଜୁ ଜନତା ଦଳ ନେତାମାନଙ୍କୁ କଂଗ୍ରେସ ଦଳ ଅଣ୍ଡା ମାରୁଛି କଂଗ୍ରେସ ଦଳ ଟମାଟୋ ଫିଙ୍ଗୁଛି ଆଜି କିନ୍ତୁ ତାର ଓଲଟା ହେଇଛି ଆଜି ତାର ଓଲଟା ହେଇଛି ସେମାନେ ଯେତେବେଳେ ଆତ୍ମରକ୍ଷା କରିବାର ସୁଯୋଗ ପାଉନାହାନ୍ତି ଏବଂ ବଞ୍ଚିବାର ସୁଯୋଗ ପାଉନାହାନ୍ତି ଲୋକଙ୍କୁ ପ୍ରତାରିତ କରିଛନ୍ତି ତାର ଉତ୍ତର ଦେଇପାରୁନାହାନ୍ତି ସେତେବେଳେ ସେମାନେ ଆଜି ନିଷ୍ପତ୍ତି କରିକି ଆମର ଯୁବକମାନଙ୍କୁ ଆମର ନେତାମାନଙ୍କୁ ସେମାନେ ଅଣ୍ଡା ମାରିବା ପାଇଁ ନିଷ୍ପତ୍ତି ନେଇକି ସେ କାର୍ଯ୍ୟ କରିଛନ୍ତି ଏବଂ ତାର ପ୍ରତିବାଦ ଏବଂ ଲୁଟ୍ ଭ୍ରଷ୍ଟାଚାର ଅନ୍ୟାୟ ଦୁର୍ନୀତି ନାରୀ ଦୁଷ୍କର୍ମ ଏ ସମସ୍ତ ଯେଉଁଭଳି ଭାବରେ ଚାଲିଛି ଏ ସମସ୍ତ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏ ଲଢ଼େଇର ସ୍ୱର ଏଇଠି ଖୋର୍ଦ୍ଧା କଲେକ୍ଟ୍ରେଟ୍ ଆଗରେ ଖୋର୍ଦ୍ଧା ମାଟିରେ ବୀର ମାଟିରେ ଏହାକୁ ଆରମ୍ଭ କରାଯାଇଛି ଦୁର୍ନୀତି ବଢ଼ିଯାଇଛି ତହସିଲରେ ବଢ଼ିଯାଇଛି ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିକି ଆଇଛୁ ଏ ବ୍ଲକକୁ ଟାଇଟ୍ କର ଗରିବ ଜନସାଧାରଣଙ୍କ ଅଫିସରେ ତହସିଲକୁ ଟାଇଟ୍ କର ଗରିବ ଜନସାଧାରଣଙ୍କ ଅଫିସରେ ଯଦି ସେମାନେ ଟାଇଟ୍ ନେବେ ତାକୁ ଆମ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ଟାଇଟ୍ କରିଦେବେ ଏମିତି ଟାଇଟ୍ କରିଦେବେ ଉବୁକେଇକି ବାହାରିବ ସେତେବେଳକୁ ଖୋଜିଲେ ମିଳିବନି ଏଇ ଉଦ୍ଦେଶ୍ୟରେ ଆଜି ଆମେ ଚେତା ଦେବା ପାଇଁ ଆସିଛୁ ଜିଲ୍ଲାପାଳଙ୍କୁ ଅଫିସରମାନଙ୍କୁ ଠିକ ଲାଇନ୍ରେ ଆସ ଚାମଚାଗିରି କରନି ଲୋକଙ୍କୁ ଧୋକା ଦିଅନି ଲୋକଙ୍କୁ ରାମ୍ପନି ଲୋକଙ୍କୁ ପୁରା ଲୁଟ୍ କରନି ଲୋକଙ୍କ ସେବା କର ଏଇ ଉଦ୍ଦେଶ୍ୟରେ ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ଆଦିବାସୀ ହରିଜନ ମୁସଲମାନ ମାଇନର କମିଟି ସମସ୍ତେ ଆମେ ଏକ ହେଇ ପ୍ରୋଟେଷ୍ଟ କରୁଛୁ ଦେଖନ୍ତୁ କଂଗ୍ରେସ ପାର୍ଟି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲା କଲେକ୍ଟର ଅଫିସ ଘେରାଉ କରୁଛୁ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛି ନିଶା କାରବାର କରିକି ଖୋର୍ଦ୍ଧା ଜିଲ୍ଲା ଗୋଟେ ପାଇକର ପରିଚୟରେ ସୃଷ୍ଟି ହୋଇଥିବା ଜିଲ୍ଲା ଏହି ଜିଲ୍ଲାରେ ବିଜୁ ଜନତା ଦଳର ଉପରୁ ତଳବନ୍ଧ ନେତାମାନେ ନିଶା କାରବାର ସମ୍ପୃକ୍ତ ଯାହା ପାଇଁ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି ଏବଂ ଏ ଅଞ୍ଚଳରେ ପାହାଡ଼ ଖଣି ଖାଦ୍ୟ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ଥାଇ ମଧ୍ୟ ଏ ଅଞ୍ଚଳର ଯୁବକମାନେ ପାଇଁ ରୋଜଗାର ନାହିଁ ଚାକିରି ନାହିଁ ଏଠାକାର ଖଣି ଖାଦ୍ୟରେ ବାହାର ଲୋକମାନେ ଆସି କାମ କରି ପଇସା ରୋଜଗାର କରୁଛନ୍ତି କି ସ୍ଥାନୀୟ ଲୋକ ପାଇଁ କିଛି ରୋଜଗାର ନାହିଁ ଆଉ ଜଟଣୀ ଅଞ୍ଚଳରେ
বিজু জনতা দল চক্রান্ত করিকি সাধারণ লোক মানক জমি কুড়াকু জগন্নাথ জমি উপরে পরিণত করে দিয়েছি। ন বর্ষ হেলা এমন লড়াই করছেন, দাবি করে আসছেন কি সরকার কর্ণপাত করু না। চাষী মান ইস্যুকে নিয়ে আজ যে পাঁচটা ইস্যুকে নিয়ে আমি কার্যক্রম করতু, তো কার্যক্রম কলেক্টর অফিস ঘেরে করছি, দাবি উপস্থাপন করছি, তুরন্ত যে সমস্যা আছে সমস্যার সমাধান করা, নচে কংগ্রেস পার্টি সে আন্দোলন যেভাবে করুছে জাতীয় বেড়া জারি রাখব, বন্ধ করব না। লকডাউন যোগু মোবাইল টিভি সাংসাথী আপনার পিলাটির পাঠপড়া ও ভবিষ্যৎকে নষ্ট করেছে কি? তেবে আজ এই টিএসজি গুরুকুল বোর্ডিং স্কুলে আডমিশন করন্তু, যেউটি পাঠপড়া, রহিবা, খাইবা, সামগ্রিক বিকাশর সুবিধা উপলব্ধ করন্তু, যাহা পুনি মাসকু মাত্র 5,999 টাকায়।